Hello everyone, welcome welcome to mini vlog। ମୁଁ ଇଭିନିଂରେ ରେଡ଼ି ହେଇଥିଲି, ଗୋଟେ ଜାଗା ଯିବି। କେଉଁଠି ଯିବି, କ'ଣ ପାଇଁ ଯିବି, ଚାଲନ୍ତୁ ଦେଖିବା। ଚାલો ଭାଇ, ମୁଁ ପୁରା ରେଡ଼ି ହେଇଯାଇଥିଲି। ତା ଭିତରେ ଭାଉଜ ବି ରେଡ଼ି ହେଇଯାଇଥିଲେ। ଗାଡ଼ି ଯେହେତୁ ଗାଡ଼ି ଆସି ୱେଟ୍ କରିଛି, ତାପରେ ଆମେ ଭାଉଜର ମୋର ଯାଇ ଗାଡ଼ି ପାଖରେ ପହଞ୍ଚିଥିଲୁ। ଗାଡ଼ି ଭିତରେ ପୁରା ଟୁଙ୍ଗଟାଙ୍ଗ ବସି ପଡ଼ିଥିଲୁ। ବସି ସାରିଲା ପରେ ଆମେ କ'ଣ କରିବୁ ଛାଡ଼, ପୁରା ଗାଡ଼ିଟା ଏତେ ଦ୍ରୁତ ଗତିରେ ଯାଉଛି ଯେ, ଏତେ ଦ୍ରୁତ ଗତିରେ ଗାଡ଼ି ଯାଉଛି ଯେ ଯାଇ ଟ୍ରାଫିକ୍ରେ ହିଁ ପହଞ୍ଚି ଯାଇଥିଲା। ହୁଏତ ଯଦି ଧୀରେ ଧୀରେ ଯାଇଥାନ୍ତୁ, ଟ୍ରାଫିକ୍ ନଥାନ୍ତା। ଛାଡ଼, ଟ୍ରାଫିକ୍ ଜାମ୍ ଥିଲା। ତା ଭିତରେ ମ୍ୟାଡ଼ାମ୍ ଆମର କଲ୍ କରିଥିଲେ। ମ୍ୟାଡ଼ାମ୍ଙ୍କର ଦେଖ କି ହସ, ଏମିତି ଏମିତି ମୁହଁ ମୋଡ଼ି ପକାଉଛି। ଭାଇ, ଦିନକୁ ଦୁଇ ତିନି ଥର କଲ୍ ନ କଲା ଖାଇବା ହିଁ ହଜମ ହୁଏନି। ଆଉ ଛାଡ଼, କ'ଣ କହିବି। ତାପରେ ମୁଁ ଆମେ ଆସି ମେଡ଼ିକାଲରେ ପହଞ୍ଚିଥିଲୁ, ଯେହେତୁ ଭାଉଜଙ୍କ ଚେକଅପ୍ କରିବାର ଥିଲା। ଚେକଅପ୍ କରିବା ପାଇଁ ଆସିଥିଲୁ। କରିସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ମେଡ଼ିକାଲରେ ରିପୋର୍ଟ ଦେଖିବା ପାଇଁ। ମେଡ଼ିକାଲରେ ଆମେ ରିପୋର୍ଟ ଦେଖାଇ ସାରିଲା ପରେ ରିଟର୍ନ ବ୍ୟାକ୍ କରୁଥିଲୁ। ଭାଇ, ରିଟର୍ନ ବ୍ୟାକ୍ କଲା 9ଟା 9:30 ହେଇଯାଇଛି। ଯେହେତୁ ଭୋକ ହିଁ ଗଲାଣି, ମୋର ତ ଖାଲି ଖାଇବା ଚିନ୍ତା। କାହାର କହୁଛି ନା, ମୋର ବାହାରକୁ ଗଲେ ଖାଲି ଖାଇବା ଚିନ୍ତା। ତାପରେ ଆମେ ଆସିକି ରିଟର୍ନ ବ୍ୟାକ୍ କଲା ବାଟରେ ଦେଖିଦେଲୁ ତରଭୁଜ। ମୋର ତ ଖାଇବା ଚିନ୍ତା ନା, ଭାଇକି କହିକି ତରଭୁଜ ପାଇଁ ଯାଇଥିଲୁ। ଭାଇର ମୋର ତରଭୁଜ ହିଁ ନେଇ ଆସିଥିଲୁ। ତାପରେ ଆମେ ଆସିକି ମାର୍କେଟ ବଜାର, କୋଲକାତା ମାର୍କେଟ ପାଖରେ ପହଞ୍ଚିଥିଲୁ। ପହଞ୍ଚି ସାରିଲା ପରେ ମାର୍କେଟ ବି ବନ୍ଦ ହେଇଯାଇଛି। ତାପରେ ଭାଇ ଆମକୁ ଚାଟ୍ ଗୋଟେ ଲେଖା ଦେଇ ଠକିଦେଲା। ଛାଡ଼, କ'ଣ କରିବା, କାମ ଚଳିବା କଥା। ଆଉ ଯାହା ବି ହଉ, ଖାଇବା କଥା ଖାଇବୁ। ତାପରେ ମୁଁ